ହ୍ରାସ ପାଇଛି କରୋନା ପ୍ରକୋପ, ହେଲେ ଏବେ ବି ସମସ୍ୟା ପିଛା ଛାଡ଼ିନି ବୁଣାକାରଙ୍କ। କିଛି କ୍ଷେତ୍ରରେ କୋଭିଡ କଟକଣା ଥିବାବେଳେ ଦୁର୍ଦିନରେ ତନ୍ତ ବୁଣା ପରିବାର। ଢେଙ୍କାନାଳ ଜିଲ୍ଲା ସରାକ ପାଟଣା ଗାଁର ଅଧିକାଂଶ ପରିବାର ତନ୍ତ ବୁଣି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତନ୍ତ ସାହାଯ୍ୟରେ ବିଭିନ୍ନ ରଙ୍ଗ ବେରଙ୍ଗର ଶାଢ଼ୀ, କାର୍ଗିଲ ହାଇକୋ ଗୁଟି, ଦେହ ବାନ୍ଧ ବମ୍କେଇ ଆଦି ଡିଜାଇନର ଶାଢ଼ୀ ବୁଣିଥାନ୍ତି, ଯାହାର ରାଜ୍ୟ ତଥା ଦେଶ ବିଦେଶରେ ବେଶ ଚାହିଦା ରହିଛି। ବିଭିନ୍ନ ପ୍ରାନ୍ତର ପର୍ଯ୍ୟଟକମାନେ ଗାଁକୁ ଆସି ମନ ପସନ୍ଦର ଶାଢ଼ୀ କିଣିଥାନ୍ତି। ମାତ୍ର ଦୁଃଖର ବିଷୟ, କରୋନା ସେମାନଙ୍କ ବ୍ୟବସାୟରେ ବାଧା ସାଜିଛି। ଯାତାୟତ ବନ୍ଦ ଥିବାରୁ ସେମାନେ ବାହାରୁ କଞ୍ଚା ମାଲ ଆଣି ତନ୍ତ କାର୍ଯ୍ୟ କରିବା ସମ୍ଭବ ହୋଇପାରୁନାହିଁ। ଫଳରେ ବୁଣାକାରମାନେ ଏବେ ବହୁ ମାତ୍ରାରେ ଶାଢ଼ୀ ବୁଣିବାକୁ ସକ୍ଷମ ହେଉନାହାନ୍ତି। ଆଗରୁ ଯାହା ଯେମିତି ଆମେ ଚଳୁଥିଲୁ, କରୋନା ହେଇକି ସବୁ ପ୍ରକାର ଅସୁବିଧା, ଏମିତିକି ଶାଢ଼ୀ ସବୁ ଘରେ ଗଦା ହେଇଛି, କିଛି ଆମକୁ ସୁବିଧା ମିଳୁନି ସରକାରୀ ତରଫରୁ ଯେ ହଁ କ'ଣ ଟିକେ ଆମକୁ ଆଗ୍ରହ ହେଇକି ଆଗକୁ ଟିକେ ଆଗେଇବୁ ନା କ'ଣ କେମିତି କରିବୁ ବୋଲି। ସରକାର ତରଫରୁ କିଛି ସାହାଯ୍ୟ ନ ମିଳିଲା ହେତୁ ଆମେ ବାଧ୍ୟ ହେଉଛୁ ବାହାରେ ଯାଇକି ମୂଳ କାମ କରିବାକୁ, ଆଉ କ'ଣ। ସରକାର ଯଦି ଆଉ କିଛି ସାହାଯ୍ୟ କରନ୍ତେ ଆମର ଆଗ୍ରହ ହୁଅନ୍ତା କରିବା ପାଇଁ କିଛି କାମ, କି ଟିକେ ପିଲାମାନଙ୍କୁ ପାଠଶାଠ ପଢ଼ନ୍ତୁ କି କ'ଣ କରନ୍ତୁ। ତନ୍ତର କିଛି ସେମିତି ରୋଜଗାର କିଛି ନାହିଁ, ବିକ୍ରି ହିସାବରେ ଗଲେ 6 ଟଙ୍କା ଯିବ, ଆଉ ବିକ୍ରି ତ ଆମ ପାଖରେ ସେମିତି ନାହିଁ ଆମେ ବିକ୍ରି କରିବା ଇଏରେ ସୂତାପତ୍ର ଆଣିକି କରିବାକୁ। ଆଉ ଯେହେତୁ ମହାଜନଠୁ ଦଲାଲଙ୍କଠୁ ଆଣୁଛୁ ସେଥିପାଇଁ କି ତାଙ୍କଠୁ ଯାହା ମଜୁରୀ ପାଉଛୁ 200-250 ଟଙ୍କାରେ ମଜୁରୀ, 200-250 ଟଙ୍କାରେ ଆଜିକାଲି ଯୁଗରେ ଯାହା ଚଳିବା ଯେଉଁ ଭଳିଆ ଦରଦାମ ରେଟ୍ ସେଥିରେ ଚଳିବା ଅସୁବିଧା ହେଉଛି। ଆଉ ଯେହେତୁ ଘର ସୁବିଧା ମିଳୁନି ଏଇ ଗୋଟେ ବଖରାରେ ଚଳିବାକୁ ଭାରି କଷ୍ଟ ହେଉଛି, କିନ୍ତୁ ବୁଣାକଟା ବି କରିପାରୁନୁ ସବୁବେଳେ। ଆଉ ବର୍ଷା ଦିନେ ବି ତନ୍ତ କାଠ ଘୋଡ଼େଇକି ରଖୁଛୁ, ବର୍ଷାରେ ହେଲେ ତନ୍ତ ଉପରେ ପାଣି ପଡ଼ୁଛି କିନ୍ତୁ ବୁଣିପାରୁନୁ। ଏପରିକି ରାଜ୍ୟ ସରକାର ମଧ୍ୟ ଏହି ବୁଣାକାରଙ୍କ ସାମଗ୍ରୀକୁ କିଣୁନାହାନ୍ତି, ଫଳରେ ସେମାନେ ବାଧ୍ୟ ହୋଇ ଦଲାଲମାନଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି, ଯାହାକି ପରିବାର ଚଳାଇବା ପାଇଁ ବୁଣାକାର ପକ୍ଷେ ଯଥେଷ୍ଟ ନୁହେଁ। ବୁଣାବୁଣି ତ ହେଉଛି, ଯେମିତି ହେଉଛି ଖଣ୍ଡପେଳା ହେଇକି ହେଉଛି, ମାନେ ସେମିତି କିଛି ବେଶୀ ବୁଣା ହେଇପାରୁନି। ପଇସା ପତ୍ର ତ ନାହିଁ, ମେନ୍ କଥା ପଇସା ନାହିଁ, ମୁଖ୍ୟତଃ ପଇସା ହେଲେ ମାନେ ବୁଣାବୁଣି ହେବ, ମାନେ ଲୋକମାନେ ଚଳେ, ଖାଲି ଟଙ୍କିକିଆ ଚାଉଳଟା ମିଳୁଛି ବୋଲିକି ଲୋକ ଖାଉଛନ୍ତି, ନହେଲେ ନାହିଁ ସେତକ ବି ଖାଇପାରନ୍ତିନି। ଆଉ ଇଏ ତ କିଛି ବିଲବାଡ଼ି ନାହିଁ କି କିଛି ନାହିଁ, ଖାଲି ଶୁଖିଲା କାଠରୁ ଚଳିବେ, ବୁଣିବେ ଖାଇବେ, ଆଉ କେଉଁଠି ମାନେ ସୁସ୍ଥି ବୁଣାକାର ବୁଣାକାର ମାନେ ସମସ୍ତେ ପରିବାର ସହ ଲାଗିବେ, 280 ଟଙ୍କା 220 ଟଙ୍କା ମଜୁରୀ ପାଇବେ, ତଥାପି ସେତିକି ବି ଯୋଗେଇ ହେଉନି। ସରକାରଙ୍କୁ ଯିଏ ଆସୁଛନ୍ତି ଖାଲି ପଚାରୁଛନ୍ତି ଯାଉଛନ୍ତି, କିଛି ନାହିଁ, ଆଉ ଆମର ଦାବି ଆଉ କ'ଣ କରିବୁ, ଆମେ ଖାଲି କହୁଛୁ, ସେ କହୁଛନ୍ତି ହଁ ବୁଝିବା, ଏଥର ବୁଝିବା, ଆରଥର ବୁଝିବା, ଏମିତି କହୁଛନ୍ତି। କରୋନା କଟକଣା କୋହଳ ହୋଇଯାଇଥିବା ବେଳେ ବୁଣାକାରଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।